ପଞ୍ଚବଟୀରେ ମାୟାବୀ ରାବଣ ଛଳ କରି ମାତା ସୀତାଙ୍କୁ ଅପହରଣ କରି ନେଇଛି। ମାୟା ମୃଗ ଶିକାରକୁ ଯାଇଥିବା ଶ୍ରୀରାମ ମୃଗ ଭାର ଧରି ଅନୁଜ ଲକ୍ଷ୍ମଣଙ୍କ ସହ ପଞ୍ଚବଟୀ କୁଟୀରକୁ ଫେରନ୍ତି। ମାତ୍ର କୁଟୀର ମଧ୍ୟରେ ସୀତାଙ୍କୁ ନ ପାଇ ପ୍ରଭୁ ଶ୍ରୀରାମ ଅଧୀର ହୋଇପଡ଼ିଛନ୍ତି। ସୀତା ମାଙ୍କ ଅପହରଣରେ ଅଧୀର ଶ୍ରୀରାମ ବୃକ୍ଷଲତା କୀଟ ପତଙ୍ଗ ଆଦିକୁ ପଚାରି ପଚାରି ବାହୁନି ବାହୁନି କାନ୍ଦୁଛନ୍ତି, କିନ୍ତୁ ମା ସୀତାଙ୍କୁ ପାଆନ୍ତି ନାହିଁ। ଏଭଳି ଦୃଶ୍ୟ ମୁଖ୍ୟ ମଞ୍ଚରେ ବେଶ ସକାଳ ପରିବେଶ ସୃଷ୍ଟି କରିଥିଲା। ନୟାଗଡ଼ ଦଶପଲ୍ଲାର ଐତିହାସିକ ଲଙ୍କା ପୋଡ଼ି ଯାତ୍ରା ଦେଖିବାକୁ ଦିନକୁ ଦିନ ଜନସମାଗମ ବଢ଼ି ବଢ଼ି ଚାଲିଥିବା ବେଳେ ନବମ ଦିନରେ କରୁଣ ରସଭରା ଶ୍ରୀରାମ ଲୀଳାଭିନୟ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଶ୍ରୀରାମଙ୍କ ଶୋକରେ ଦର୍ଶକମାନେ ଏଥିରେ ଅଧୀର ହୋଇ ପଡ଼ିଥିବା ବେଳେ ନିଜର କୋହ ସମ୍ଭରଣ କରି ନପାରି ଆଖିରୁ ଝୁରାଇଥିଲେ ଅଶ୍ରୁ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ।